ଯେଉଁ ଜାଗାରେ ଆପଣଙ୍କର ଉପସ୍ଥିତି ଏବଂ ଅନୁପସ୍ଥିତି ଦୁଇଟି ଯାକ ସମାନ ଅଟେ ସେ ଜାଗାରେ ଆପଣ ନ ରହିବା ଉଚିତ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ମୋଟିଭେସନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏବଂ ଶୁଣିପାରୁଛନ୍ତି ଆମ ପ୍ରିୟ ଚ୍ୟାନେଲରେ ମଧ୍ୟ ଆପଣ ରହିଛନ୍ତି। ତେବେ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ଭାବରେ ଆପଣଙ୍କ ପାଖକୁ ଆଉ ଗୋଟିଏ ସୁନ୍ଦର ଜାଣିବାର କଥା ନେଇକି ଆପଣଙ୍କ ପାଖକୁ ପହଞ୍ଚି ସାରିଛି ଆପଣଙ୍କ ସାଥୀ। ତେବେ ଆଜି ମଧ୍ୟ ଆପଣଙ୍କ ପାଖରେ ଯେଉଁ ସବୁ କଥା କହିବି ସେସବୁ କଥାକୁ ଆପଣ ମନେ ରଖି ଶୁଣନ୍ତୁ। ବନ୍ଧୁଗଣ, ଜୀବନର ଦୁଃଖ ସୁଖ କଏନର ଦୁଇଟି ପାର୍ଶ୍ୱ ସଦୃଶ। ଆମେ ଯଦି ଗୋଟିଏ କଏନର ପାର୍ଶ୍ୱକୁ ଦେଖି ତାକୁ ଉଠଉଛୁ, ଅଟୋମେଟିକାଲି ଆମକୁ ମଧ୍ୟ ସେଇ କଏନର ଆର ପାର୍ଶ୍ୱ ମଧ୍ୟ ଆମକୁ ମିଳିଯାଇଥାଏ। ସେହିପରି ଭାବରେ ଯଦି ଆମେ ସୁଖକୁ ଚାହୁଁଛେ, ଆମେ ଜାଣିଛେ ସୁଖ ପରେ ଦୁଃଖ, ତ ସୁଖକୁ ଆଣିବା ସାଙ୍ଗରେ ଆମେ ମଧ୍ୟ ସାଙ୍ଗରେ ଦୁଃଖକୁ ନେଇକି ପଳେଇ ଆସିଥାଉ। ତ ମନୁଷ୍ୟ ଜୀବନରେ ନିହାତି ଭାବରେ ଦୁଃଖ କଷ୍ଟ ଅଛି। ସେ ଦୁଃଖ କଷ୍ଟକୁ ନେଇକି ମଧ୍ୟ ମଣିଷ ବଞ୍ଚିଛି, କିନ୍ତୁ ତା ଭିତରେ ଆମେ ସଦା ସର୍ବଦା ଚେଷ୍ଟା କରିବା ଦରକାର କି ଆମ ଜୀବନରେ କ'ଣ ରହିଛି, ଆମର ରାଶିଫଳକୁ ନେଇକି କ'ଣ ରହିଛି ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ତ ଆପଣଙ୍କ ପାଖକୁ ଆଜି ମଧ୍ୟ ଆପଣଙ୍କର ପ୍ରିୟ ରାଶି, ଆପଣଙ୍କର ଯେଉଁ ରାଶି ସେ ରାଶିର କଥାକୁ ନେଇକି ପହଞ୍ଚି ସାରିଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ସବୁକିଛି ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ସୁଖ ଦୁଃଖର ପାହାଚକୁ ଆମେ ଅତିକ୍ରମ କରି ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ମୋର ପ୍ରଭୁ ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ମୋ ମା ଶାରଳାଙ୍କର ପାଦପାର୍ଶ୍ୱରେ ନିଜକୁ ପ୍ରଣାମ କରାଇ ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆଗକୁ ନେବା ଏବଂ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସବୁ ଦର୍ଶକ ବନ୍ଧୁମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆପଣ ଯେଉଁ ସମୟ ସବୁ ଅପେକ୍ଷା କରିଥିଲେ ସେ ସମୟ ଆପଣଙ୍କ ପାଖକୁ ଆସି ପହଞ୍ଚି ସାରିଛି। ଯଦି ଆପଣ ଏହି ସମୟରେ ନିଜେ କିଛି ଭଲ କାର୍ଯ୍ୟ କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଅନ୍ୟର ଆପଣ ମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ବହୁତ ସୁଖଦାୟକ, ବହୁତ ସୁଖ ଆଣିବାରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବ। ତେବେ କ'ଣ ସେ ସୁଖ ଆଣିବ, ଚାଲନ୍ତୁ। କିନ୍ତୁ ଯଦି ଆପଣଙ୍କର କର୍ମ ଭଲ ନାହିଁ, ଆପଣଙ୍କର ପ୍ରାରବ୍ଧ ଭଲ ନାହିଁ, ପ୍ରାରବ୍ଧ ମାନେ ଆପଣଙ୍କର ପୂର୍ବଜନ୍ମର ଯେଉଁ କର୍ମ, ସେଇ ପୂର୍ବଜନ୍ମ କର୍ମର ଫଳ। ଯଦି ବର୍ତ୍ତମାନର ସମୟ ଆପଣଙ୍କର ବା ସେଇ କର୍ମ ଭଲ ନାହିଁ ଏବଂ ପୂର୍ବଜନ୍ମର କର୍ମ ଭଲ ନାହିଁ, ତେବେ ଏହି ସମୟ ଆପଣଙ୍କ ଜୀବନକୁ ବହୁତ କିଛି ନଷ୍ଟ କରିଦେଇପାରେ ଏବଂ ବହୁତ କଷ୍ଟଦାୟକ, ପୀଡ଼ାଦାୟକ ମଧ୍ୟ। କାହିଁକି ନା କର୍ମଫଳ ଦାତା ଶନି, ଯିଏକି 29 ମାର୍ଚ୍ଚ ରାଶିରୁ ରାଶି ପରିବର୍ତ୍ତନ କରିସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ରାଶିରେ ଘଟିବ, କେଉଁ ରାଶିକୁ ଶନି ଯାଇଛନ୍ତି, କ'ଣ କ୍ଷତି କରିବେ, ଏପ୍ରିଲ ମାସ ସେମାନଙ୍କ ପାଇଁ କ'ଣ ଖାସ୍ ରହିଛି, ଚାଲନ୍ତୁ ଜାଣିବା। କାହିଁକି ନା ମାର୍ଚ୍ଚ, ଏପ୍ରିଲ, ମେ ଏହି 3 ମାସ 2025 ମସିହାର ବହୁତ ଖାସ୍ ମାସ। ତେବେ ସେ ଖାସ୍ ମାସରେ କ'ଣ ସବୁ ରହିଛି? ତେବେ ଏହା ଭିତରେ ଏପ୍ରିଲ ମାସ ଗୋଟିଏ ନୂଆ ମୋଡ଼ ନେଉଛି। କାହିଁକି ନା ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି 2025 ଏପ୍ରିଲ ମାସକୁ ଏବଂ ଏହି ମେଷରାଶିମାନଙ୍କ ପାଇଁ ଜାତକରେ ବହୁତ କିଛି ବହୁତ ଖାସ୍ ଅଛି, ଯାହାକି ଆଜି ଆମେ ଆଗକୁ ଜାଣିବା। ତେବେ ସେଇ ଖାସ୍ର କଥା ଆପଣଙ୍କ ପାଖରେ ପହଞ୍ଚାଇବି ଏବଂ ମେଷରାଶିବାଲାଙ୍କ ଜାତକରେ ରବି ଉଚ୍ଚ ଜାଗାକୁ ଗମନ କରୁଛନ୍ତି। 14 ଏପ୍ରିଲରେ ମେଷରାଶିକୁ ଗମନ କରୁଛନ୍ତି, ଯାହାକି ସେଇଟା ତାଙ୍କର ଉଚ୍ଚ ସ୍ଥାନ ଅଟେ। ତେବେ ଏହି ସମୟରେ ଆପଣମାନଙ୍କ ପାଇଁ ଅନେକ ଜିନିଷ ଶୁଭ ରହିଛି, ଯାହାକି ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିବେ। ତେବେ ଆଗକୁ ଆରମ୍ଭ କରିବା ଆଜିର ମେଷରାଶିମାନଙ୍କ ପାଇଁ କ'ଣ ରହିଛି ଏପ୍ରିଲ ମାସ ଏବଂ ଶନିଙ୍କର କ'ଣ ପ୍ରଭାବ ପଡ଼ିବ। ମେଷରାଶିଙ୍କ ପାଇଁ ଏପ୍ରିଲ ମାସ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଶନି ଚଳନ ହେତୁ ସେମାନଙ୍କ ଜୀବନରେ ବହୁତ କଷ୍ଟ ଅଛି। ସେମାନେ କିଛିଟା ଉପାୟ ଯଦି ମାନିକି ଚଳିବେ, ନିହାତି ଭାବରେ ସେମାନେ ଖୁସିରେ ରହିପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି। ତେବେ ବର୍ତ୍ତମାନ ଯଦି ଆମେ ବିଦ୍ୟାର୍ଥୀଙ୍କ ପାଖକୁ ଯିବା, ବିଦ୍ୟାର୍ଥୀଙ୍କ ଏଜୁକେସନ୍ ଆଡ଼କୁ ଯଦି ଆମେ ଯିବା, ତେବେ ବର୍ତ୍ତମାନ ସମୟରେ ପିଲାମାନେ ପାଠ ପଢ଼ିବାରେ ତାଙ୍କର କୌଣସି ମନ ଲାଗିବନି। ପାଠ ପଢ଼ିବାରେ ମନ ଲାଗିବନି, ଅନ୍ୟମନସ୍କ ରହିବେ ଏବଂ ଯେକୌଣସି ଗୁରୁଜନମାନେ ଆପଣଙ୍କୁ କିଛି ପାଠ ପଢ଼ିବା ପାଇଁ କହିବେ, ସେମାନଙ୍କ ଉପରେ ଆପଣ ରାଗିଯିବେ ଏବଂ ଛୋଟ ଛୋଟ କଥାରେ ବିରକ୍ତି ପ୍ରକାଶ କରିବେ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତର ମଧ୍ୟ ଦେବେ ବଡ଼ ଗୁରୁଜନମାନଙ୍କୁ। ତେବେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର
ଏବଂ ଏକାଗ୍ରତା ରହିବନି ପାଠ ପଢ଼ିବାରେ। ପିଲାଟି ସବୁବେଳେ ଚାହିଁବ କି ଆଜି ସମୟ ହେଇଗଲାଣି, ଆଜି ପଢ଼ିବିନି କାଲି ପଢ଼ିଦେବି, କାଲି ସେତିକ ପାଠକୁ ସାରିଦେବି। କିନ୍ତୁ ସେ ଏମିତି କରି କରି ବର୍ଷ ବିତିଯିବ, ମାସ ବରଂ ବିତିଯିବ। ଏମିତି କରି କରି ପିଲାଟି ମାସ ବିତିଯିବ, କିନ୍ତୁ ପାଠଟି ସଠିକ୍ ଟାଇମ୍ରେ ସେ ଶେଷ କରିପାରିବନି। ପାଠରେ ମଧ୍ୟ ତା'ର ମନ ଲାଗିବନି। ସବୁବେଳେ ଚେଷ୍ଟା କରିବା ଦରକାର ପିଲାକୁ ମଧ୍ୟ ସେଇସବୁ କଥା କହିକି ଭଗବାନଙ୍କ ପାଖକୁ ଯାଇକି ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କୁ ସ୍ମରଣ କରିକି ସେ ପିଲାଙ୍କୁ ପାଠ ପଢ଼ାଇବା ଦରକାର। ଏବଂ ଆପଣଙ୍କର ପିଲାଙ୍କର କେମିତି କିପରି ମଙ୍ଗଳ ହେବ ନିହାତି ଭାବରେ ମୁଁ ଭିଡ଼ିଓର ଶେଷରେ କହିବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ପରିବାର କଥା କହିବା। ପରିବାରରେ ଅଶାନ୍ତି ଦେଖାଯିବ, ଯେହେତୁ ଆପଣଙ୍କର ରାଶିରେ ଶନି ଅଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାରର ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଝଗଡ଼ା ଲାଗିପାରେ। ପରିବାରରେ କାହାର ମନ କାହାକୁ ଠିକ୍ସେ ବ୍ୟବହାର କରିପାରିବନି, କାହା ସହିତ ସଠିକ୍ ଭାବରେ ପଡ଼ିବନି। ଟଙ୍କା ପଇସାର ଘୋର ଅଭାବ ରହିବ। ସବୁ ଟଙ୍କା ପାଇଁକି ମଧ୍ୟ ପରିବାର ଭିତରେ କଳି ଝଗଡ଼ା ଦେଖାଯିବ। ବାହାର ଲୋକ, ଅନ୍ୟ ଲୋକ ଆପଣଙ୍କ ଘରେ ପଶିକି କିଛି ଅବହେଳା କରିପାରନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ ଲୋକମାନଙ୍କର ଯେଉଁଭଳି ଭାବରେ ଟାହି ଟାପରା ଚାଲିଛି ଏବଂ ଲୋକମାନେ ଆପଣଙ୍କର କୌଣସି ପ୍ରକାରର ଛୋଟ ଛୋଟ ଭୁଲକୁ ନେଇକି ଚାରିଆଡ଼େ ପରିପ୍ରକାଶ କରିବେ। ଏବଂ ଚାକିରୀ କ୍ଷେତ୍ରକୁ ଯଦି କହିବା, ବର୍ତ୍ତମାନ ସମୟରେ ମେଷରାଶିମାନଙ୍କ ପାଇଁ ଚାକିରୀର କୌଣସି ସୁବିଧା ନାହିଁ। ତେବେ କିପରି ଆପଣ କ'ଣ କରିବା ଦ୍ୱାରା ଚାକିରୀ ଆପଣଙ୍କର ଶୀଘ୍ର ହେବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସମସ୍ତେ ଚାହାନ୍ତି। ତେବେ ନିହାତି ଭାବରେ ଭିଡ଼ିଓରେ କହିବି ଲାଷ୍ଟକୁ, ଆପଣମାନେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ବିବାହର କଥା ଯଦି କହିବା, ମେଷରାଶିରେ ବର୍ତ୍ତମାନ ସମୟରେ ବିବାହର କୌଣସି ବି ଦେଖାଯାଉନି। ଏପ୍ରିଲ 14 ଯାଏଁ କୌଣସି ବାହାଘର ବର୍ତ୍ତମାନ ସମୟରେ ନାହିଁ। ଏପ୍ରିଲ 14 ପରେ ଏବଂ ଆପଣଙ୍କୁ କଷ୍ଟ ହେବ ବିବାହର ଆପଣଙ୍କର ସମ୍ଭାବନା ହେବା ପାଇଁକି। ଏବଂ ଯେଉଁମାନେ ବିବାହର ବର୍ତ୍ତମାନ ସମୟରେ ବୟସ ହେଇଗଲାଣି ସେମାନେ ଆହୁରି 6 ମାସ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମେଷରାଶିମାନଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣ ଗାଡ଼ି ମଟର ଚଲାଉଛନ୍ତି ସେତେବେଳେ ଧ୍ୟାନ ଦେଇ ଚଲାନ୍ତୁ। କାହିଁକିନା ଯେହେତୁ ଶନି ଚଳନ ମେଷରାଶିରେ ଚାଲିଛି, ବର୍ତ୍ତମାନ ଆପଣଙ୍କର ମଧ୍ୟ ଘୋର ବିପଦ ଆପଣଙ୍କର ପଛେ ପଛେ ଚାଲିଛି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ପିଲାମାନଙ୍କୁ ପ୍ରତ୍ୟେକ ଶନିବାର ସକାଳୁ ଶନି ମନ୍ଦିର ଯାଇକି ଦୀପଟିଏ ଜାଳିବା ପାଇଁକି। ଏବଂ 5 ଶନିବାର ଆପଣ ଶନି ମନ୍ଦିର ଯାଆନ୍ତୁ, ଦେଖିବେ 5 ଥର ବେଳକୁ ତାପରେ ଆପଣଙ୍କର କୌଣସି ଅସୁବିଧା ହେବନି। ଆପଣଙ୍କ ପିଲାଙ୍କ ଉପରେ ସବୁବେଳେ ଶନିଙ୍କର ଆଶୀର୍ବାଦ ରହିବ। ଏବଂ ଆମେ ଜାଣିଛେ ଶନି ରାଗି, ଶନିଙ୍କର ଅନେକ କୁପ୍ରଭାବ ରହିଛି, ପ୍ରଭାବ ପକାନ୍ତି ଶନି। ଆମେ ଜାଣିଛେ କିଛି ଲୋକ କୁହନ୍ତି କି ଶନି ରାଶିରେ ଆସିବା ଦ୍ୱାରା ଆମର ଏଇଟା ହେଉଛି ସେଇଟା ହେଉଛି, କିନ୍ତୁ ଏତିକି ଜାଣନ୍ତୁ ଶନି କେବେ ବି କାହାର ଅମଙ୍ଗଳ କରନ୍ତିନି। ଶନିଙ୍କର ଦଶା ହେଉଛି ସେମାନେ ଦଣ୍ଡ ଦେବା। ଏବଂ ଆମେ ଯଦି ଶନିଙ୍କୁ ନେଇକି ଠାକୁରଙ୍କୁ ମନରେ ଭକ୍ତି ରଖିକି କାର୍ଯ୍ୟ କରିବା, ସଠିକ୍ କାର୍ଯ୍ୟ କରିବା, କୌଣସି ପ୍ରକାର ଭୁଲ କାର୍ଯ୍ୟ କରିବା ତାହେଲେ କେବେ ବି ଭଗବାନ ଆମକୁ ଦଣ୍ଡ ଦେବେନି। ସବୁବେଳେ ଚେଷ୍ଟା କରନ୍ତୁ ସତ୍ ପଥରେ ଯିବା, ସତ୍ କର୍ମ କରିବା, ସତ୍ ଲୋକଙ୍କ ସହିତ ମିଶିବା, ସତ୍ କାର୍ଯ୍ୟ କରିବା। ଆପଣ ମଧ୍ୟ ସମାଜରେ ଗୋଟିଏ ସୁନ୍ଦର ନାଗରିକ ହୋଇକି ବାହାରିବେ। ତେବେ ଇଏ ତ ଥିଲା ମେଷ ରାଶିଙ୍କ ପାଇଁ ଏପ୍ରିଲ ମାସର କଥା। ତେବେ ଆଗକୁ ମଧ୍ୟ ଏମିତି ପ୍ରତ୍ୟେକ ରାଶିଙ୍କର କଥା ନେଇକି ଆସିବି ଆପଣଙ୍କ ପାଖକୁ। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ଆପଣଙ୍କର କେଉଁ ରାଶି ରହିଛି, ଆପଣଙ୍କର କ'ଣ ପ୍ରଭାବ ପଡ଼ିଛି, ବର୍ତ୍ତମାନ ଏପ୍ରିଲ ମାସରେ ଆରମ୍ଭ ତ ହେଇଗଲାଣି, ତେବେ କ'ଣ ରହିଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ପ୍ରତିକାର ମଧ୍ୟ ଆପଣଙ୍କ ପାଖକୁ ନେଇକି ଆସିବି। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଝଗଡ଼ାଟି ଲାଗି ରହିବ ବର୍ତ୍ତମାନ ଏପ୍ରିଲ ମାସରେ, ତେବେ ସେଥିପାଇଁକି ଆପଣ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ। ଯାହାଫଳରେ ଲକ୍ଷ୍ମୀ ମନ୍ଦିର ଯିବା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେବ, ଭଲ ପାଇବା ବଢ଼ିବ। ପ୍ରତ୍ୟେକ ଗୁରୁବାର ଆପଣ ଯାଆନ୍ତୁ ଲକ୍ଷ୍ମୀ ମନ୍ଦିର। ଯଦି ଆପଣ ଲକ୍ଷ୍ମୀ ମନ୍ଦିର ଯାଇପାରୁନାହାନ୍ତି ତେବେ ଗୁରୁବାର ସନ୍ଧ୍ୟାଟିଏ ଦିଅନ୍ତୁ, ମାଙ୍କ ପାଖରେ ଦୀପ ଟିକେ ଜାଳନ୍ତୁ ଏବଂ ଟିକେ କିଛି ସମୟ ମାଙ୍କ ପାଖରେ ବସିକି ପ୍ରାର୍ଥନା କରନ୍ତୁ। ଏବଂ ଆପଣଙ୍କର ପ୍ରତ୍ୟେକ ଦୁଃଖ ଆପଣ ଜଣାନ୍ତୁ। ନିହାତି ଭାବରେ ମାଙ୍କର ଆଶୀର୍ବାଦ ରହିବା ଦ୍ୱାରା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଜୀବନ ମଧ୍ୟ ଆଗକୁ ଭଲରେ ଚଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମେଷରାଶିମାନଙ୍କ ପାଇଁ ନିହାତି ଭାବରେ ମେଷରାଶି ଯେଉଁମାନେ ଅଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କ ପାଖକୁ ମୋଟିଭେସନାଲ୍ ଭିଡ଼ିଓ, ଏମିତି ଆପଣଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆପଣଙ୍କର ରାଶିର କଥାକୁ ନେଇକି। ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛି ଆପଣଙ୍କ ସାଥୀ। ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।